ହାଏ, ହ୍ୟାଲୋ, ନମସ୍କାର। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସଲାମ ଓଡ଼ିଶାକୁ। ରାଇକଳାରୁ ରାଜଧାନୀ, ମୋହନ ମାଝୀର ନୂଆ କାହାଣୀ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋହନ ମାଝୀ, ଯିଏକି କେନ୍ଦୁଝରର ପୁଅ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ପ୍ରକୃତରେ ସେ କିଏ? ସେ କିପରି ଭାବରେ ଏହି ଉଚ୍ଚ ସ୍ତରକୁ ଆସିକି ପହଞ୍ଚିଲେ? ରାଇକଳା ଭଳି ଗୋଟେ ଛୋଟିଆ ଗ୍ରାମରେ ଜନ୍ମଗ୍ରହଣ କରି ସେ କିପରି ଭାବରେ ରାଜଧାନୀକୁ ଆସିଲେ, ମୁଖ୍ୟମନ୍ତ୍ରୀ ହେବେ ଓ ଓଡ଼ିଶାକୁ ଆଗେଇ ନେବେ, ଏସବୁ କିପରି ହେଲା? ଚାଲନ୍ତୁ ଆମେ ଜାଣିବା ତାଙ୍କର ଜୀବନୀ ଷ୍ଟୋରି। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଓ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜ୍ଞା, ମୋହନ ମାଝୀ ତାଙ୍କ ଜୀବନ ଶିକ୍ଷକତାରୁ ଆରମ୍ଭ କରିଥିଲେ। ସେ ପ୍ରଥମେ ଜଣେ ଶିକ୍ଷକ ଥିଲେ, କିନ୍ତୁ ସମାଜ ପାଇଁ କିଛି ଅଧିକ କରିବା ଆଶାରେ ନା ସେ ଶିକ୍ଷକତାକୁ ଛାଡ଼ି ସରପଞ୍ଚ ଇଲେକ୍ସନରେ ଲଢ଼ିଲେ ଓ ସରପଞ୍ଚ ଇଲେକ୍ସନରେ 1997 ମସିହାରେ ସେ ବିଜୟ ଲାଭ ମଧ୍ୟ କଲେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମୋହନ ମାଝୀ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। କେନ୍ଦୁଝର ଡିଷ୍ଟ୍ରିକ୍ଟ, ଯେଉଁଥିରେ କି ମା ଘଟଗାଁ ତାରିଣୀ, ଆମ ପୁରା ଓଡ଼ିଶା ଲୋକ ଜାଣିଛନ୍ତି ତାଙ୍କୁ। ସେ ମାଆଙ୍କର ଯେଉଁ ଆଶେଷ ଅଶେଷ ଅଶେଷ ଧନ ମାନେ କୃପା ଅଛି ଲୋକଙ୍କ ଉପରେ, ସେଇଟା ସମସ୍ତେ ଜାଣିଛନ୍ତି। ସେ ସେହି ମାଟିରୁ ଆସିଛନ୍ତି। ଆପଣମାନେ କେନ୍ଦୁଝରରୁ ଚମ୍ପୁଆକୁ ଗଲା ଆସିକି ପାଖାପାଖି କେନ୍ଦୁଝର ଟାଉନ୍ ଠାରୁ 23 କିଲୋମିଟର ଦୂରରେ ଗୋଟେ ଜାଗା ପଡ଼ିବ, ଝୁମ୍ପୁରା। ଝୁମ୍ପୁରାରୁ ଆପଣ ଯଦି ରାଇଟ୍ ସାଇଡ଼୍କୁ 5 କିଲୋମିଟର ଯିବେ, ସେଇଠି ପଡ଼ିବ ରାଇକଳା ଗ୍ରାମ। ଆଉ ସେଇ ରାଇକଳାର ପୁଅ ଆଜି ଓଡ଼ିଶାର ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ଭାବରେ ଆମ ଓଡ଼ିଶାକୁ ଆଗେଇ ନେବେ ଆଉ ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଲଢ଼େଇ କରିବେ। ସେତେବେଳେ ସରପଞ୍ଚ ଇଲେକ୍ସନରେ ଜିତିଲେ ନା, ତାଙ୍କର ଭଲ କାମ ଦେଖି ତାଙ୍କୁ ବିଜେପି ତରଫରୁ ଏମ୍ଏଲ୍ଏ ପାଇଁ ଟିକେଟ୍ ଦିଆଯାଇଥିଲା ଓ ମଧ୍ୟ ସେ ଜିତିଥିଲେ ମଧ୍ୟ। ଯେତେବେଳେ କି ଦୁଇଟି ଟର୍ମ, 1999ରୁ 2009 ପର୍ଯ୍ୟନ୍ତ ବିଜେପି ବିଜେଡ଼ିର ମେଣ୍ଟ ସରକାର ବା ମିଳିତ ସରକାର ଥିଲା, ସେହି ସମୟରେ ସେ ଦୁଇ ଦୁଇ ଥର ଏମ୍ଏଲ୍ଏ ହୋଇଛନ୍ତି ବିଜେପି ତରଫରୁ। କିନ୍ତୁ ଯେତେବେଳେ ମେଣ୍ଟ ସରକାର ଭାଙ୍ଗିଗଲା, ବିଜେଡ଼ି ନିଜସ୍ୱ ଦମରେ ଲଢ଼ିଲା, ସେହି ସମୟରେ ସେ ବିଜେଡ଼ି ପ୍ରାର୍ଥୀଙ୍କଠୁ ପରାସ୍ତ ହେଲେ। କିନ୍ତୁ ସେ ଲୋକଙ୍କର ସେବା କରିବା କେବେ ଛାଡ଼ି ନାହାନ୍ତି କି ଲୋକଙ୍କୁ କେବେ ଭୁଲି ଯାଇନାହାନ୍ତି। ପୁଣି ସମୟ ଲେଉଟିଲା। ତାଙ୍କର ଯେଉଁ ଭଲ ଆଦର୍ଶ ଓ ଲୋକଙ୍କ ପ୍ରତି ଯେଉଁ ମାନେ କାମ କରିବା ମନୋଭାବ ଦେଖି ତାଙ୍କୁ 2019 ମସିହାରେ, ଯେତେବେଳେ ଓଡ଼ିଶାରେ ଚାରିଆଡ଼େ ଶଙ୍ଖର ଲହରୀ ଚାଲିଥିଲା, ସେ କିନ୍ତୁ କେନ୍ଦୁଝରରୁ ପଦ୍ମ ଫୁଟାଇବାରେ ସକ୍ଷମ ହୋଇଥିଲେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଲହରୀ ଆସିଲା, ପଦ୍ମର ଲହରୀ, ସେଇଥିରେ ପାଣ୍ଡିଆନକୁ କେଉଁ ଭଳି ଲୋକମାନେ ଅଣ ଓଡ଼ିଆକୁ ହଟେଇଲେ ଓ ବିଜେପିକୁ ଶାସନକୁ ଆଣିଲେ। ସେ ବର୍ତ୍ତମାନ ବିଜେପିର ନେତା ହିସାବରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏକି ଆଦିବାସୀ ସମାଜରୁ ଆସନ୍ତି ଓ ତାଙ୍କର ନିଷ୍ଠାପର ଭାବ, ଲୋକଙ୍କ ପ୍ରତି କାମ କରିବା ଭାବ ଦେଖି ତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ ଯୋଗ୍ୟ ବିବେଚିତ କରିଛି। ଆମେ ମଧ୍ୟ ତାଙ୍କୁ ସପୋର୍ଟ କରିବା, irrespective of the caste, colour, gender, religion. ଯିଏ ବି ଓଡ଼ିଆ ଆସିବ, ଆମେ ତାକୁ ଓଡ଼ିଆ ହିସାବରେ ସପୋର୍ଟ କରିବୁ ଆଉ ଓଡ଼ିଶାକୁ ଆଗକୁ ନେଇକି ଯିବୁ। ଆପଣମାନେ ଆମ ଚ୍ୟାନେଲକୁ ସେହିପରି ଭାବରେ ଭଲ ପାଉଥାନ୍ତୁ ଆଉ ଓଡ଼ିଶାରେ ଯେଉଁ ମୋହନ ମାଝୀ ଆସିଛନ୍ତି, ତାଙ୍କୁ ଖୋଲା ହାତରେ ସ୍ୱାଗତ କରିବା ଆଉ ଓଡ଼ିଶାକୁ ଆଗେଇ ନେବା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।